জয় জগন্নাথ জয় জগন্নাথ জয় জগন্নাথ। সর্বপ্রথমে বলিয়ার ভুজ জগতপতি শ্রী জগন্নাথ মহাপ্রভুଙ୍କ শ্ରୀচରଣ ତଳେ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଜ୍ୟୋତିର୍ବିଦ ମାନସ ମହାପାତ୍ର ଆପଣମାନଙ୍କ ପାଇଁ କିଛି ତଥ୍ୟ ନେଇକି ଆସିଛି। ଯଦି ଆପଣଙ୍କର ପିଲା ଠିକ ଭାବରେ ପାଠ ପଢୁନାହିଁ, ଆପଣ କେତୋଟି ନୀତି ନିୟମ ପାଳନ କରିବେ? ପିଲା ପାଇଁ କ'ଣ କ'ଣ ନୀତି ନିୟମ ରହିଛି ନା, ପିଲା ଯେତେବେଳେ ପାଠ ପଢା ଆରମ୍ଭ କରୁଛି, ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରି ବା ମୁଣ୍ଡିଆ ମାରିକି ପାଠ ପଢା ଆରମ୍ଭ କରୁ। ଦ୍ୱିତୀୟରେ ଗଣେଶଙ୍କର ଛୋଟ ଷ୍ଟିକର ଫଟୋ ପ୍ରତି ବହିର ମଲାଟ ଉପରେ ଲଗେଇବ ପିଲା। ତୃତୀୟରେ ମୟୂର ଉପରେ ବସି ଉଡ଼ି ଯାଉଥିବା କାର୍ତ୍ତିକଙ୍କର ଫଟୋ ପଢିବା ଜାଗାର ଐଶାନ୍ୟ କୋଣ ଲଗାଇବ। କାର୍ତ୍ତିକଙ୍କ ମୁଣ୍ଡରେ ଲିକ୍ୱିଡ ଟେପ୍ ଦ୍ୱାରା କିଛି ମୟୂର ପର ଆଣି ଲଗେଇବ। ପାଠ ପଢିବା ପୂର୍ବରୁ ମୁଣ୍ଡିଆଟି ମାରି ବା ନମସ୍କାର କରିକି ପାଠ ପଢା ଆରମ୍ଭ କରିବ। ତାପରେ ଯେ କି ଶିବ ପାର୍ବତୀ ବିବାହ ଶ୍ରଦ୍ଧାର ସହିତ ଶୁଣିବ ବା ଘରେ ଲଗାଇବ। ବୁଧବାର ଦିନ ଏକ ଧାର୍ମିକ ପୁସ୍ତକ ବିଷ୍ଣୁ ମନ୍ଦିର ବା ଜଗନ୍ନାଥ ମନ୍ଦିରରେ ଦାନ କରିବ। ପ୍ରତିଦିନ କିଛି ତୁଳସୀ ପତ୍ର ଖାଇବ। ମୁହଁ ଧୋଇ ସାରିଲା ପରେ ପ୍ରତିଦିନ ମୁହଁ ଧୋଇ ସାରିଲା ପରେ ନାକରେ ଲାଗିଥିବା ପାଣିକୁ ପୋଛିବ ନାହିଁ। ଏକ କାଚ ପାତ୍ରରେ କିଛି ମହୁ ନବ, ତା ଭିତରେ କିଛି ରୂପାଟେ ପକେଇଦବ, ଗୋଟେ ରୂପାଟେ ପକେଇଦବ। ତାକୁ ପଢିବା ଜାଗାର ଐଶାନ୍ୟ କୋଣରେ ରଖିବ। ଧଳା ବସ୍ତୁରେ ଧଳା ଚନ୍ଦନରେ ତିଆରି ଏକ ବସ୍ତୁ ବା ମୂର୍ତ୍ତି ପଢିବା ଜାଗାର ଐଶାନ୍ୟ କୋଣରେ ରଖିବ। ନିଶ୍ଚିନ୍ତ ରୂପେ ଆପଣଙ୍କର ପିଲା ଭଲ ପାଠ ପଢିବ। ଅଧିକ ଜାଣିବା ପାଇଁ ମୋର କଣ୍ଟାକ୍ଟ ନମ୍ବର ରହିଛି 9348102129। ଏଟା କଣ୍ଟାକ୍ଟ ନମ୍ବର ରହିଛି, ତା ସହିତ ଏଟା ହ୍ୱାଟ୍ସଆପ୍ ମଧ୍ୟ ରହିଛି। ମୋ ନାଁ ମାନସ ମହାପାତ୍ର, ମାନସ ନନା ଡାକନ୍ତି। ଜାତକରେ ଯେ କି ଚତୁର୍ଥ ଏବଂ ପଞ୍ଚମ ସ୍ଥାନର ବିଦ୍ୟାର ସ୍ଥାନ ବିଚାର କରାଯାଇଥାଏ। ପ୍ରାରମ୍ଭିକ ବିଦ୍ୟା ଦ୍ୱିତୀୟ ସ୍ଥାନ ମଧ୍ୟ ବିଚାର କରିଥାଏ। ଗ୍ରହ କେତେ ବଳବାନ ଅଛନ୍ତି, ବିଦ୍ୟାଧିପତି କେତେ ବଳବାନ ଅଛନ୍ତି, ତାହା ଜାଣିବା ପାଇଁ ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ। ଯଦି ବିଦ୍ୟାଧିପତି ଦୁର୍ବଳ ଥିବେ, କ'ଣ କଲେ ତାଙ୍କର ବିଦ୍ୟାଧିପତି ବଳବାନ ହେଇପାରିବେ ଏବଂ ପିଲା ଭଲ ପାଠ ହବ, ମୋ ସହିତ ଯୋଗାଯୋଗ କରନ୍ତୁ। 9348102129 এই নম্বরে যোগাযোগ করুন। জয় জগন্নাথ জয় জগন্নাথ জয় জগন্নাথ।